ଆପଣ ଯେତେବେଳେ ତାଙ୍କ ଭାଷଣ ଆରମ୍ଭ କଲେ ସେ କ୍ୟାମ୍ପେନିଂ ପାଇଁ ଆସେ ସେ କହିବାକୁ ଚାହୁଁଥିଲେ ଯେ ଦଶ ମାସ ତଳେ ଯେତେବେଳେ ଇଲେକ୍ସନ୍ ନଥିଲେ ବି ସେ ଆସିଥିଲେ ଆପଣ ଅଭିଯୋଗ ସବୁ ନେଇକି ଯାଇଥିଲେ ସେଥିରୁ ମାନେ ମୋର ଲିଷ୍ଟଟା ପଡ଼ିଥିଲି ପାଖାପାଖି 60 କୋଟି ଟଙ୍କାର ଡେଭଲପମେଣ୍ଟ ସେ ଆଣିକି ଆସିଥିଲେ ତାପରେ ଯେତେବେଳେ ଅଭିଯୋଗ ସମସ୍ତେ କଲେ ଯୋଜନାକୁ ଛାଡ଼ି ଦିଅନ୍ତୁ ଖାଲି ଡେଭଲପମେଣ୍ଟ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ଯେଉଁ ପାଖାପାଖି 60 କୋଟି ଟଙ୍କା ସେ ସେଇ କହିବାକୁ ଆସିଥିଲେ ଯେ ଆପଣ ଯେଉଁ ମୁଁ ଯେଉଁ ପ୍ରତିଜ୍ଞା ଖୁସିରେ ଯାଇଥିଲି ତାକୁ ପୂରଣ କରିଛି ଆଶା କରୁଛି ଯେ ଆପଣମାନେ ପ୍ରଲୋଭନରେ ପଡ଼ିବେନି ବିଭିନ୍ନ ମିଠା ମିଠା କଥାରେ ପଡ଼ିବେନି କିମ୍ବା ଟୁରିଷ୍ଟ ଏମ୍ପି ଟୁରିଷ୍ଟ ଏମ୍ପି ମାଟିର ଏଇ ମାଟିକି ବୁଝିପାରିବ ତାକୁ ଆପଣ ସହଯୋଗ କରିବେ ଆଶୀର୍ବାଦ ଦେବେ ଆଉ ବହୁତ ଆଶା କରିକି ଯାଇଛନ୍ତି ଖୋର୍ଦ୍ଧା ମାଟିର ପାଇକ ପୁଅକୁ ସିଏ ମାନେ ଯେହେତୁ ଦେଇଛନ୍ତି ଏ ସୁଯୋଗ ସେ ବହୁତ ଆଶାବାଦୀରେ ଅଛନ୍ତି ମୁଁ ଆଶା କରୁଛି ଯେ କିଛି ନହେଲେ 50,000+ ତ ଖୋର୍ଦ୍ଧା ମାଟି ମୋତେ ଦେବା କଥା ପାଇକ ପୁଅ ହେଇକି ଯଦି ଏଇଠୁ ମୁଁ 50,000 ବି ନନେବି ତାହେଲେ ମୋତେ ଅନ୍ତରରୁ ଭଲ ଲାଗିବ ବହୁତ ଇଚ୍ଛା ମୋର କାରଣ ଇଏ ହେଉଛି ପ୍ରେଷ୍ଟିଜିୟସ୍ ମାଟି ଖୋର୍ଦ୍ଧା ନା ଇଚ୍ଛା ଖୋର୍ଦ୍ଧା ପୁରା ପୁରା ଓଡ଼ିଶା ଯାକ ରାଜ୍ୟ ଯାକ ଓଡ଼ିଶାକୁ ଇତିହାସ ରଚିନ ମୁଁ ଚାହୁଁଛି ପହଞ୍ଚିବେ ଏବଂ କ'ଣ ମୁଦ୍ଦା କ'ଣ ମୁଦ୍ଦା ତ 24 ବର୍ଷର ସେବା ମୁଦ୍ଦା ଆମର କିଛି ଦରକାର ନାହିଁ 24 ବର୍ଷର ସେବା ଜନ୍ମରୁ ମୃତ୍ୟୁ ଯାଇକି ଯୋଜନା ବିଭିନ୍ନ ପ୍ରକାର ଚାଷୀଙ୍କର ସୁବିଧା ବିଭିନ୍ନ ପ୍ରକାର ମେଡ଼ିକାଲ ସୁବିଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଜିକା ଡେଟ୍ରେ ସବୁ ଫ୍ଲାଗସିପ୍ ପ୍ରୋଜେକ୍ଟଟିଏ ପୁରା ଦୁନିଆ ମାନୁଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର ୱାନ୍ ଆମେରିକା ଆସୁଛି ରିସର୍ଚ୍ଚ କରିବାକୁ ଏଇଠିକି ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ ବିରୁଦ୍ଧରେ ଯେଉଁମାନେ କାମ କରିଛନ୍ତି ତାଙ୍କୁ ଆମେ ଛାଡ଼ିବୁ ନାହିଁ ଗୋଡ଼େଇ ତାଙ୍କୁ ଗୋଡ଼େଇବୁ କ'ଣ କରିବୁ ସେ ତାପରେ କହିଦେଲେ ଶବ୍ଦଟା ଖରାପ ହେଇଥିଲା କିନ୍ତୁ ଛାଡ଼ିବୁ ନାହିଁ ଶ୍ରୀ ଜଗନ୍ନାଥ ମନ୍ଦିର ବିରୁଦ୍ଧରେ ଯେଉଁମାନେ କାମ କରିଛନ୍ତି ତାଙ୍କୁ ବି ଆମେ ଛାଡ଼ିବୁ ନାହିଁ ଆବାସ ଯୋଜନା ଯେଉଁମାନେ କାଟିଛନ୍ତି ଆମର 7 ଲକ୍ଷ ଓଡ଼ିଶାରୁ 7 ଲକ୍ଷ କୋଟା କୋଟା ହେଇଛି ଭଲ 5 ବର୍ଷରେ ତାଙ୍କୁ ବି ଆମେ ଛାଡ଼ିଛୁ ଏବେ ଆଜି ସେମାନେ ବିଦାୟ ହେବେ ଯେମିତି ଶ୍ରୀ ପାଣ୍ଡିଆନ କ'ଣ କହିବେ ପାସପୋର୍ଟ ଧରେଇବ ଭିଜା ଦେଇକି ତାଙ୍କୁ ସୁରକ୍ଷିତ ଭାବରେ ରାଜ୍ୟରୁ ବାହାରିବ ଆଉ ରାଜ୍ୟ ତାଙ୍କ ପୁଅମାନେ ତାଙ୍କ ମାଟିର ପୁଅମାନେ ରେଡ଼ି ହେଇଗଲେଣି ସାମର୍ଥ୍ୟ ଅଛି ବୁଦ୍ଧି ଅଛି କାମ କରିକି ଆସୁଛି ଅଭିଜ୍ଞତା ଅଛି ଅନୁଭବ ଅଛି ଆମ ନିଜ ଘର କଥା ନିଜ ମାଟି କଥା ନିଜେ ବୁଝିପାରିବୁ।